କର୍ମର ଭ୍ରାନ୍ତି। ଉତ୍ତେଜନା, ତ୍ୱରା ଏବଂ ଅସ୍ଥିରତା ତୁମକୁ କେଉଁଠାରେ ହେଲେ ପହଞ୍ଚାଇ ପାରିବ ନାହିଁ। ଏହା ସମୁଦ୍ର ଉପର ଫେଣ ଭଳି, ଏହା ଗୋଟିଏ ପ୍ରକାର ହୋ ହୋ ତମ୍ବି ତୁଫାନ, ଯାହା ଅଳ୍ପ କ୍ଷଣ ଭିତରେ ଫୁସୁକି ଯାଏ। ଲୋକଙ୍କର ଗୋଟିଏ ଧାରଣା ଅଛି ଯେ ଯଦି ସେମାନେ ପ୍ରତି ମୁହୂର୍ତ୍ତରେ ଧାଁ ଦୌଡ଼ ନ କରିବେ ଏବଂ ଉତ୍ତେଜନାପୂର୍ଣ୍ଣ କର୍ମ ଭିତରେ ପଶି ନଯିବେ, ତାହେଲେ ସେମାନେ କିଛି କାର୍ଯ୍ୟ କରୁନାହାନ୍ତି। ଏହି ତଥାକଥିତ ଡିଆଁ ଡେଇଁ ଦ୍ୱାରା କିଛି ପରିବର୍ତ୍ତନ କରିଦେଇ ହେବ ବୋଲି ଯଦି କେହି ଭାବୁଥାନ୍ତି, ତେବେ ତାହା ମିଥ୍ୟା। ଏହା ହେଲା ଗୋଟିଏ କପ୍ରେ କପେ ପାଣି ନେଇ ସେଇ ପାଣିକୁ ଚାମଚରେ ତରବର କରି ଘାଣ୍ଟିବା ଭଳି ବେପାର। ସେଥିରେ ଅବଶ୍ୟ ପାଣି ଘାଣ୍ଟି ହେଉଥାଏ, କିନ୍ତୁ ତଦ୍ୱାରା ପାଣିର କିଛି ପରିବର୍ତ୍ତନ ହେଉନଥାଏ। କର୍ମ ଉପରେ ଯେଉଁ ମିଥ୍ୟା ଧାରଣା ଥାଏ, ତାହା ମଣିଷ ପ୍ରକୃତିର ସବୁଠାରୁ ବଡ଼ ଭ୍ରାନ୍ତି। ଏହା ଅଗ୍ରଗତିରେ ବାଧା ଦିଏ, କାରଣ ଏହା ତୁମକୁ ଏକ ଉତ୍ତେଜିତ ଗତିବୃତ୍ତିରେ ପକାଇଥାଏ। ଶାନ୍ତି ଭିତରେ, ନିରବତା ଭିତରେ ଏବଂ ଅବିଚଳିତତା ବା ସ୍ଥିରତା ଭିତରେ ଏ ପୃଥିବୀ ତିଆରି ହୋଇଥିଲା, ଏବଂ ସତକୁ ସତ ତୁମେ ଯଦି କିଛି ଗଢ଼ିବାକୁ ଚାହୁଁଥାଅ, ତାହେଲେ ଶାନ୍ତି, ନିରବତା ଓ ସ୍ଥିରତା ଭିତରେ ହିଁ ତୁମେ କିଛି କରିପାରିବ। ଏପରି ଭାବିବା ଅଜ୍ଞାନ ଯେ ସକାଳୁ ସଞ୍ଜ ଯାଏ ତୁମେ ଖାଲି ଦୌଡ଼ୁଥିବ ଏବଂ ତୁଚ୍ଛ ଜିନିଷ ଗୁଡ଼ାକ ଉପରେ ପଣ୍ଡ ଶ୍ରମ କରି ଚାଲିଥିବ, ଆଉ ଭାବୁଥିବ ଯେ ତଦ୍ୱାରା ତୁମେ ପୃଥିବୀର କ'ଣ ଗୋଟାଏ କରି ପକାଉଛ। ଆଉ